ୱେଲକମ୍ ଟୁ ଉର୍ମିସ୍ କୁକିଂ ଚ୍ୟାନେଲ୍। ଆଜ ବନାମା ମୁନଗା ଆଲୁ ଆଉ ବରିର ତରକାରୀ। ସେଥିଲେ ମୁଇଁ ଆଲୁ ଯୁଡ଼େ କାଟିକି ରଖିଛେ, ମୁନଗା ତିନିଟା କାଟିକି ରଖିଛେ, ଆଉ କିଛି ବରି ଆଉ ମସଲା ଲାଗି ପିଆଜ ଲେସୁନ ସୋରିଷ ମିର୍ଚା ରଖିଛେ, ଆଉ ସେଥିରେ ଜିରା ବି ଦେଇଛେ ମୁଇଁ। ଆଉ ସେଥିରେ ତିନିଟା ଟମାଟର ପକାମି ମୁଇଁ, ସେଟା ବି ରଖିଛେ। ଆଉ ମୁନଗା ଆଲୁକୁ ଦେଇ ଦେମି, ବାଉଲଟାକେ ବହରେଇଛେ। କଢ଼େଇଟେ ବସାରି ପାନ୍ ଗୋଟେ କପ୍ ଦେଲି, ପାନ୍ ଗରମ ହେଇଗଲା ମୋର, ସେଥି ମୁନଗା ଆଲୁକେ ସିଝେଇ ଦେମା। ଦୁଇ ଦେଇକରି ପକେଇ ଦେଉଛେ ମୁଇଁ ମୁନଗା ଆଉ ଆଲୁକେ। ସେଥିରେ ହଳଦୀ ଅଧା ଚାମଚ ପକେଇ ଦେଲି ମୁଁ, ନୁନ ସ୍ୱାଦ ଅନୁସାରେ ପକେଇ ଦେଲି। ଆଉ ସେଟାକି 3-4 ମିନିଟ୍ ଲାଗି ଡାପି ଦେଲି ସିଝିବା ସେଟା ଟିକେ। ଆମର ମୁନଗା ଆଳୁ ସିଝିଗଲା। କଢ଼େଇଟେ ବସେଇକିରି ମୁଇଁ ତେଲ 2 ଚାମଚ ପକେଇକିରି ସୋରିଷ 1 ଚାମଚ ପକେଇଦେଲି, ଆଉ ସେଥିରେ ଯେନ୍ ଟମାଟର କାଟିକି ରଖିଛେ ମୁଇଁ 3ଟା ସେଠିକି ପକେଇଦେଲି, ଆଉ ସେଥି ଯେନ୍ ବେସର ବାଟିକି ରଖିଛି ସେଟା ପକେଇଦେଲି, ସେଠିକି ଟିକେ ମିଶେଇ ଦେମା। ହଳଦୀ 1/2 ଚାମଚ ପକେଇଦେଲି ମୁଇଁ, ମିଶେଇ ଦେମା ଆଉ ଢାପି ଦେମା। 1 ମିନିଟ୍ ସିଝିଯାଉ ପତଲଟା, 1 ମିନିଟ୍ ହେଇଗଲା ମୁଇଁ ଅଲଗେଇ ଦେଲି, ସବୁକେ ମିଶେଇ ଦେମା ଟିକେ, ଆଉ ଟିକେ ଢାପି ଦେମା, ପତଲଟା ହୁଏନି ହେ। ହେଇଗଲା ଏଥର ମିଶେଇ ବି ଦେଲି ନୁ ମୁଇଁ, ଆଉ ମୁନଗା ଆଲୁଟା ପକେଇଦେଲି, ସେଥି 1/2 କପ୍ ପାଣି ଦେଇଦେଲି ମୁଇଁ। ମିଶେଇ ଦେମା ଟିକେ ଭଲସେ, ସେଥି ଆଉ 1 କପ୍ ପାଣି ଦେମା, କାଁଯେକି ସେଥି ବଡ଼ି ଦେମା ଭାଜିକିରି ବେଲେ ସେଟା ଟିକେ ପାନ୍କେ ଆବଜର୍ବ କର୍ସି। ମୁନଗା ଆଲୁଟା ଟିକେ ଫୁଟିଯାଉ, ତାପରେ ମୁନଗା ଆଲୁକେ ଅଲଗେଇ ଦେମା, ଡାପି ଦେଲି ମୁଇଁ, ଟିକେ ଫୁଟିଯାଉ, 2 ମିନିଟ୍ ଫୁଟିଯିବା ସେଟା। ଏଇଟା କାଢ଼ି ଦେମା ଆଉ ପେନ୍ ଗୋଟେ ବସାମା, ଆଉ ସେଥି ଯେନ୍ ବଡ଼ି ନେଇଛେ ମୁଇଁ ସବୁ ଦେଇଦେଲି। ଆଉ ସେଥିରେ ତେଲ ଦେଇକିରି 2 ସାଇଡ଼୍କେ ଟିକେ ବ୍ରାଉନ୍ ହେବା ଯାକର ଭାଜି ଦେମା। ବଡ଼ି ଆମର ଭାଜି ହେଇଗଲା, ମୁଇଁ ଗୋଟେ ଗିନା ଟିକେ ଅଲଗେଇ ଦେଉଛେ। ଆଉ ଏଥର ଯେନ୍ ମୁନଗା ତରକାରୀଟା ମୁଇଁ ଉଲ୍ଚିଥିଲି ସେଥିରେ ପକେଇଦେମା, ମିଶେଇ ଦେମା ଭଲସେ। ଆସ୍ତି କାଟିଲା ଧନିଆ ପତର ରଖିଛେ ମୁଇଁ, ସେଟିକି ପକେଇଦେମା, ଆଉ ଆମର ମୁନଗା ତରକାରୀ ହେଇଗଲା। ଦେଖୁନ୍ ମୁନଗା ତରକାରୀର ରେସିପି କେନ୍ତା ଲାଗ୍ଲା, ନିଶ୍ଚୟ କମେଣ୍ଟ କରିକି ଜଣାବେ, ଲାଇକ୍ ସେୟାର କରିନେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓ ଦେଖ୍ବା ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିବେ। ଲାଷ୍ଟ ଯାକର ଭିଡ଼ିଓ ଦେଖ୍ବା ଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର।